ଦେଶକୁ ଡବଲ ଡେକର ମାଲଗାଡ଼ିର ଉପହାର ଦେଲେ ପ୍ରଧାନମନ୍ତ୍ରୀ। ରେୱାଡ଼ି ଠାରୁ ମେଡ଼ାର ପର୍ଯ୍ୟନ୍ତ ଚାଲିବ ନୂଆ ପରିବହନକାରୀ ଟ୍ରେନ। ବିକାଶକୁ ମିଳିଲା ନୂଆ ଗତି, ନିବେଶର ନୂଆ ସମ୍ଭାବନା, ବଡ଼ ଉଦ୍ୟୋଗ ପାଇଁ ରାସ୍ତା। କରିଡୋର ଯୋଗୁଁ ବାଣିଜ୍ୟ ବ୍ୟାପାର ବୃଦ୍ଧି, ବିଶ୍ୱସ୍ତରୀୟ ଜିନିଷ ସହିତ ସମାନତା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭିଡିଓ କନଫରେନ୍ସିଂ ମାଧ୍ୟମରେ ୱେଷ୍ଟର୍ଣ୍ଣ ଡେଡିକେଟେଡ୍ ଫ୍ରେଟ୍ କରିଡୋର ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ଇଲେକ୍ଟ୍ରିକ୍ ଟ୍ରାକ୍ସନ୍ ଦ୍ୱାରା ପରିଚାଳିତ ଡବଲ ଡେକର ଟ୍ରେନ୍ର ଶୁଭାରମ୍ଭ ମଧ୍ୟ ହୋଇଛି। ଦେଶର ଭିତ୍ତିଭୂମିକୁ ବିଶ୍ୱସ୍ତରୀୟ କରିବା ଦିଗରେ ଏହା ଏକ ନୂଆ ଗତି ପ୍ରଦାନ କରିବ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ଡବଲ ଡେକର ମାଲ ପରିବହନ ଟ୍ରେନ୍ ଘଣ୍ଟା ପ୍ରତି 100 କିଲୋମିଟର ବେଗରେ ଚାଲିବ। ମାଲ ପରିବହନ କରିଡର ଆଜିର ସମୟରେ ଦେଶରେ ପରିବହନ କ୍ଷେତ୍ରରେ ପରିବର୍ତ୍ତନ ଆଣିପାରିବ। ଏହି ବୈଦ୍ୟୁତିକ ଟ୍ରାକ୍ସନ୍ ଦ୍ୱାରା ନ୍ୟୁ ଆଟେଲି ଠାରୁ ନ୍ୟୁ କିଷାନଗଡ଼ ପର୍ଯ୍ୟନ୍ତ 1.5 କିଲୋମିଟରକୁ ଚାଲିବ ବିଶ୍ୱର ପ୍ରଥମ ଡବଲ ଡେକର କଣ୍ଟେନର ଟ୍ରେନ୍। ଏହା ସହିତ ରେଳବାଇ ମାଲ ପରିବହନରେ ବହୁ ଲାଭ ପାଇବ ଏବଂ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ସହଜରେ ଅଧିକ ସାମଗ୍ରୀ ପଠାଇବା ସମ୍ଭବ ହେବ। ଏହି ନୂତନ ମାଲ ପରିବହନ କରିଡୋର ଆରମ୍ଭ ସହିତ ରେୱାରୀରେ ଅବସ୍ଥିତ ବିଭିନ୍ନ ଶିଳ୍ପ ଓ ରାଜସ୍ଥାନ ଏବଂ ହରିୟାଣାର ବିଭିନ୍ନ ଅଞ୍ଚଳ ଓ ଗୁଜରାଟର ଶିଳ୍ପାଞ୍ଚଳଗୁଡ଼ିକ ମଧ୍ୟ ଉନ୍ନତ ହେବ। ମାଲ ପରିବହନ କରିଡୋର ଆଜିର ସମୟରେ ଦେଶରେ ପରିବହନ କ୍ଷେତ୍ରରେ ପରିବର୍ତ୍ତନ ଆଣିପାରିବ। ଭାରତର ବିକାଶ ପାଇଁ ସମାନ ଗତି ଆବଶ୍ୟକ ଏବଂ ପ୍ରଗତି ମଧ୍ୟ ଆବଶ୍ୟକ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ଆଜ କା ଦିନ ଏନ୍ସିଆର୍ ହରିୟାଣା ଔର ରାଜସ୍ଥାନ କେ କିସାନୋ ହୋ, ଉଦ୍ୟମୀ ହୋ, ବ୍ୟାପାରୀ ହୋ, ହର କିସି କେ ଲିଏ ନଇ ଉମ୍ମିଦେ ନଏ ଅବସର ଲେକର ଆୟା ହୈ। ଡେଡିକେଟେଡ ଫ୍ରେଟ୍ କରିଡୋର ଚାହେ ଇଷ୍ଟର୍ଣ୍ଣ ହୋ ୟା ୱେଷ୍ଟର୍ଣ୍ଣ, ଏ ସିର୍ଫ ଆଧୁନିକ ମାଲ ଗାଡ଼ିଓ କେ ଲିଏ ଆଧୁନିକ ରୁଟ ସିର୍ଫ ନହିଁ ହୈ, ୟେ ଡେଡିକେଟେଡ ଫ୍ରେଟ୍ କରିଡୋର ଦେଶ କେ ତେଜ ବିକାଶ କେ କରିଡୋର ବି ହୈ। ଏ କରିଡୋର ଦେଶ କେ ଅଲଗ ଅଲଗ ସହରୋ ମେ ନଏ ଗ୍ରୋଥ ସେଣ୍ଟର ଔର ଗ୍ରୋଥ ପଏଣ୍ଟ କେ ବିକାଶ କା ଆଧାର ବି ବନେଗେ। ଏହି ମାଲଗାଡ଼ି ଦ୍ୱାରା କୃଷି ଉତ୍ପାଦ ପରିବହନ ଦିଗରେ କୃଷକ ଉଦ୍ୟୋଗୀମାନେ ନୂତନ ସୁଯୋଗ ପାଇବେ। କୃଷକ ଉଦ୍ୟୋଗୀ ଏନ୍ସିଆର୍ ହରିୟାଣା ଏବଂ ରାଜସ୍ଥାନର ବ୍ୟବସାୟୀମାନଙ୍କ ପାଇଁ ନୂତନ ସୁଯୋଗ ନୂତନ ଆଶା ଆଣିଛି। ଏହାଦ୍ୱାରା ରୋଜଗାରର ସୁଯୋଗ ମଧ୍ୟ ବୃଦ୍ଧି ପାଇବ। ଏହି ନୂତନ କରିଡୋରରେ 133 ଷ୍ଟେସନକୁ ଅନ୍ତର୍ଭୁକ୍ତ କରାଯାଇଛି। ଏହି ଷ୍ଟେସନଗୁଡ଼ିକରେ ମଲ୍ଟିଲେବଲ୍ ପାର୍କ ନିର୍ମାଣ ହେବ। ଏହାଦ୍ୱାରା ଅନେକ ବଡ଼ ଶିଳ୍ପ ମଧ୍ୟ ଉପକୃତ ହୋଇପାରିବେ। ଏହି ଶିଳ୍ପ ବିକଶିତ ହେବା ଦ୍ୱାରା ଗାଁର ଗରିବ ଲୋକ ଏବଂ କୃଷକମାନେ ମଧ୍ୟ ଉପକୃତ ହେବେ। ଭାରତର ଏହି ବିକାଶ ଯାତ୍ରାରେ ଜାପାନ ଏକ ବିଶ୍ୱସ୍ତ ବନ୍ଧୁ ପରି ସମର୍ଥନ ଦେଇଛି। ଆଧୁନିକ ରେଳ ନିର୍ମାଣ କ୍ଷେତ୍ରରେ ଜାପାନ ସରକାରଙ୍କ ସମର୍ଥନ ପାଇଁ ତାଙ୍କୁ ଏହି ଅବସରରେ ଧନ୍ୟବାଦ ଅର୍ପଣ କରିଛନ୍ତି ପ୍ରଧାନମନ୍ତ୍ରୀ। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ।